Tignan tayo nila kasi कौन चल ତମେ ଏଠି तमे कौन काम व्यस्तता अछ पळै आइला घर ନାଇଁ ମୁଁ ଆସିଥିଲି ଟିକେ ଏଇଠି କ୍ଷୀର ନେବାକୁ ଆସିଥିଲି। କ୍ଷୀର ନବାକୁ ଆସିଥିଲା ସେ ଗାଧୁଆ ଘରକୁ ଗଲା ବେଳେ ଯୋଉ କଥା ହଉଥିଲା କାମ ବ୍ୟସ୍ତରେ ଅଛି ଧନ ଏଠିକି ଟିକେ ଆସ ମୁଁ ତମକୁ ଦେଖା କରି ମତେ କହିଲି ଘରେ କାମ ଅଛି ପରିବା ଟିକେ ଆଣି ଦିଅ କହିଲା ପାଖେ ସମୟ ନାହିଁ ମୁଁ କାମ ବ୍ୟସ୍ତ ଅଛି ମିଟିଂ ରେ ଯାଉଛି ଏଇଟା अर्जेंट ମିଟିଂ ये का पाक बसଛ କ୍ଷୀର ପାଇଁ ନା କ୍ଷୀର ବାଲି ପାଇଁ ଆସିଛ ଏଠିକି ହାं ସେ ପିଲା ଦିନ ପ୍ରେମଟି କ୍ଷୀର ବାଲି ଥରେ କଣ ଡାକି ଦେଲା ଘର ଆଡେ ଆସ ତମେ ଡେଲି ତା ଘର ସାମ୍ନାରେ ପେଟେଇ ଯାଅ भूल ହେଇଯାଇଛି ମତେ ଏଇ ଗୋଟିଏ ଥର କ୍ଷମା କରିଦିଅ ଗୋଟିଏ ଥର କ୍ଷମା କରିଦିଅ ହେଇ କାନ ମୋଡ଼ିକି ଚାପୁଡ଼ା ଖାଉଛି ଆଉ ଜୀବନରେ କେବେ ପିଲାଦିନ ପ୍ରେମ କଥା ମନେ ପକେଇବି